ଖେଳାଳିଙ୍କ ପ୍ରତି ଉତ୍ତର ପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଭଲ ପାଇବା ପ୍ରାୟ ସମସ୍ତଙ୍କୁ ଜଣା। ଆଉ ଯେତେବେଳେ ପ୍ରତିଯୋଗିତା ଖେଳର କୁନି ପ୍ରତିଭାଙ୍କ ସହ ତାହେଲେ କଥାଟି ନିଆରା। ଗୋରଖନାଥ ଗସ୍ତ ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଶର ସବୁଠୁ କମ୍ ବୟସର ବିଶ୍ୱ ଚେସ୍ ମହାସଂଘର ରେଟେଡ୍ ଚେସ୍ ଖେଳାଳି କୁଶାଗ୍ର ଅଗ୍ରୱାଲଙ୍କ ସହ ଚେସ୍ ଖେଳୁଥିବାର ଦେଖିବାକୁ ମିଳିଥିଲା। ଚେସ୍ ଖେଳି କୁଶାଗ୍ରଙ୍କ ସହ ଉତ୍ସାହ ବଢ଼ାଇଥିଲେ ମୁଖ୍ୟମନ୍ତ୍ରୀ। ସିଏମ୍ ଯୋଗୀଙ୍କ ଏହି ଲିଟିଲ୍ ଚାମ୍ପଙ୍କ ସହ ଚେସ୍ ଖେଳ ବିଷୟରେ ଆଲୋଚନା କରିଥିଲେ, ଯାହାକୁ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି ଯୋଗୀ। ଲେଖିଛନ୍ତି, ଲିଟିଲ୍ ଚାମ୍ପିୟନ୍ କୁଶାଗ୍ର, ଭଗବାନ ରାମ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସେଦିନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଆଶୀର୍ବାଦ ନେବାକୁ ଗୋରଖନାଥରେ ପହଞ୍ଚିଥିଲେ କୁଶାଗ୍ର। ବର୍ତ୍ତମାନ କୁଶାଗ୍ରଙ୍କ ବୟସ 5 ବର୍ଷ 11 ମାସ। ସେ ୟୁକେଜିରେ ପଢୁଛନ୍ତି, ମାତ୍ର ଚେସ୍ ଖେଳରେ ଅଭିଜ୍ଞତା ବଡ଼ ବଳିଆଙ୍କଠୁ ବହୁଗୁଣା ଅଧିକ। 1428 ରାପିଡ୍ ଫିଡେ ରେଟିଂ ହାସଲ କରିବା ସହ ବର୍ତ୍ତମାନ ସମୟରେ ଭାରତର ସବୁଠୁ କମ୍ ବୟସର ଫିଡେ ରେଟେଡ୍ ଖେଳାଳି ହୋଇପାରିଛନ୍ତି। ମାତ୍ର 4 ବର୍ଷ ବୟସରୁ ଚେସ୍ ଖେଳ ଆରମ୍ଭ କରିଥିବା କୁଶାଗ୍ର ନିଜର ଦମ୍ ବଳରେ ବର୍ତ୍ତମାନ ସ୍ଥିତିରେ ପହଞ୍ଚିପାରିଛନ୍ତି। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖନାଥ ପୀଠରେ ଶାରଦୀୟ ନବରାତ୍ରି ଅବସରରେ ବିଶେଷ ପୂଜାର୍ଚ୍ଚନା କରିଥିଲେ। ଏଥିସହ ସେ ଭଗବାନଙ୍କ ଆରତୀ ବି କରିଥିଲେ। ଘଣ୍ଟ ଘଣ୍ଟା ଓ ବାଦ୍ୟଯନ୍ତ୍ରରେ ଗୁଞ୍ଜି ଉଠୁଥିଲା ପୂରା ପରିବେଶ। ଏହି ଅବସରରେ ଜନତା ଦରବାରରେ କୁନି ପିଲାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।